ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ତାରାତାରିଣୀ ଛକରେ। ସେଇଠି ସମସ୍ତେ ଜଳଖିଆ କରିକି ସିଧା ପହଞ୍ଚି ଯାଇଥିଲୁ ମା ତାରାତାରିଣୀଙ୍କ ପୀଠରେ। ସେଇଠି ସବୁ ଅଟୋରୁ ରୋଷେଇ କରିବା ପାଇଁ ସାମଗ୍ରୀ ଓହ୍ଲାଇକି ସବୁ ବହି ଚାଲିଲେ ଆଉ ଗୋଟିଏ ଜାଗା ଦେଖି ଆମେ ରହିଯାଇଥିଲୁ। ତାପରେ ପହଞ୍ଚି ଯାଇଥିଲୁ ରୁଷକୁଲିଆ ନଦୀକୁ ପାଣି ଆଣିବା ପାଇଁ। ପାଣି ଆଣିକି ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଥିଲୁ ଆଉ ରୋଷେଇର ଦାୟିତ୍ୱ ଦେଇକି ଆମେ ସିଧା ପହଞ୍ଚି ଯାଇଥିଲୁ ମୋ ଛୁଆକୁ ଲଣ୍ଡା କରିବା ପାଇଁ। ସେଇଠି ସବୁ ଭୋଗରାଗ କରିକି ମୋ ଛୁଆକୁ ଲଣ୍ଡା କରିଦେଇଥିଲୁ। ତାପରେ ପହଞ୍ଚି ଯାଇଥିଲୁ ମା ତାରାତାରିଣୀଙ୍କ ମନ୍ଦିର ପାଖରେ। ସେଇଠି ତଳେ ସବୁ ଭୋଗରାଗ କରିଦେଇଥିଲୁ। ତାପରେ ମାଆଙ୍କ ଦର୍ଶନ ପାଇଁ ଆମକୁ 999 ପାହାଚ ଚଢ଼ିବାକୁ ଯିବାକୁ ପଡ଼ିଲା। ତାପରେ ବାବୁ ଆମର ଛୁଆକୁ କାନ୍ଧରେ ଧରି ଦେଇଥିଲେ। ତାପରେ ଆମେ ପାହାଚ ଚଢ଼ିବାରେ ଲାଗି ପଡ଼ିଲୁ। ଦେଖନ୍ତୁ, ପୁରା ହାଲତ ଖରାପ। ତାପରେ ମାଆଙ୍କ ଦର୍ଶନ, ଏତେ ଧାଡ଼ି ଲାଗିଛି ଯେ କୁହନ୍ତୁନି। ତାପରେ ମାଆଙ୍କ ଦର୍ଶନ ବହୁତ କଷ୍ଟରେ ହେଇଯାଇଥିଲା। ବହୁତ ଶାନ୍ତି ବି ଲାଗିଲା ମାଆଙ୍କ ଦର୍ଶନ ପରେ। ତାପରେ ଆମେ ପାହାଚ ଓହ୍ଲେଇକି ପଳେଇ ଆସିଥିଲୁ ତଳକୁ। ତାପରେ ଆସିଲା ପରେ ଆମର ସେଇ ଜାଗାକୁ ରୋଷେଇ ପୁରା ଖତମ ହେଇଯାଇଥିଲା ଆଉ ବହୁତ ଜୋରେ ବି ଭୋକ ଲାଗୁଥିଲା। ତାପରେ ଆମେ ଖାଇ ଦେଇଥିଲୁ ଡାଲି, ଭାତ, ଚିକେନ, ଫୁଲକୋବି ଭଜା, ସାଲାଡ଼। ବହୁତ ଶାନ୍ତି ଲାଗିଥିଲା। ତାପରେ ନଦୀ ପାଖରେ ଅଛୁ ମାନେ ଆମ ଟିକେ ଗାଧେଇବାକୁ ପଡ଼ିବ। ସେଇଠି ପହଞ୍ଚି ଯାଇଥିଲୁ, ଟିକେ ଗାଧା ଗାଧି କରିଦେଇଥିଲୁ। ତାପରେ ଆସିକି ଆମେ ସବୁ ଅଟୋରେ ପୁଣି ଥରେ ଭର୍ତ୍ତି କରିଦେଇଥିଲୁ ସବୁ ସାମାନ ପତ୍ର। ତାପରେ ଆମେ ଘରକୁ ରିଟର୍ନ ହେଇଗଲୁ। ରହିଲୁ, ବାଏ ବାଏ।